ମୋ ମା ଏବେ କଠା ଆଉ ଆଳୁକୁ କାଟିକି ପୁରା ଧୋଇ ଧାଇକି ରଖୁଛନ୍ତି। ମସଲା ପୁରା ରେଡ଼ି ହେଇକି ଅଛି। କଠା ତରକାରୀର ଫୁଲ୍ ଭିଡ଼ିଓ ମୁଁ ଆଣିବି, କେମିତି କଠା ତରକାରୀ ରୋଷେଇ ହୁଏ। ମଟନ୍ ଟାଇପ୍ର ଲାଗିବ, ଦେଶୀ ମଟନ୍। ମୋ ମା ଏବେ ଚଢ଼େଇଲା କଠାକୁ, ଲୁଣ ହଳଦୀ ଏବେ ପଡ଼ୁଛି। ମା ଏବେ ଲୁଣ ହଳଦୀ ପକେଇ ଦେଇ ପଳେଇବେ, ମୁଁ ଏବେ ନଉଟା ନଉଟି କରିବି। ପଣସ କଠା ଟିକେ ଆମେ ଧୀରେ ଧୀରେ ନଉଟେଇବା, ଢାଙ୍କୁଣା କାଢ଼ିକି। ନଉଟେଇ ପଉଟେଇ ଆମେ ଭାଜି ଦେବା, ସେ ପାଣିଟା ଭିତରୁ ବାହାରିକି ସେ ସିଝିବ। ସେ ପାଣିରେ ସେ ଭାଜି ନେବା, ଭାଜି ନେଇ ସାରିକି ପୁଣି ତାକୁ ଘୋଡ଼େଇ ଦେବା। ସେ ହବା ଯାଏ ତାକୁ ଛାଡ଼ିଦେବା, କିଛି ସମୟ ଲାଗିବ ତାକୁ ହବା ପାଇଁ। ଆମେ ଆମର ପଣସ କଠାଟି ହେଲାଣି କି ନାହିଁ, ଆଉ କେତେ ସମୟ ଲାଗିବ ଦେଖିବା। କଠାଟି ଆମର ଲାଗି ଆସିଲାଣି ଟିକେ, ଆଉ କିଛି ସମୟ ଲାଗିବ ପୁରା ତାକୁ ହବା ପାଇଁ। ତଥାପି ଟିକେ ଟିକେ କଞ୍ଚା ଅଛି, ଲାଗି ଆସିଲାଣି ଆଉ, ପାଣି ମରିଗଲାଣି, ଲାଗି ଆସିଲାଣି, ଆଉ କିଛି ସମୟ ଲାଗିବ ଆଉ ହବା ପାଇଁ। ଏବେ ଆମର ଆଳୁ ଆଉ ପଣସ ହେଇ ଆସିଲାଣି, ଏବେ ଆମକୁ ଏଇ ଜାଗାରେ ତାକୁ କାଢ଼ି ନେବା। ତା'ପରେ ମସଲା ଦେଇକି ତାକୁ କଷାକଷି କରିକି ରୋଷେଇ ହବ, ଯେମିତି ମଟନ୍ ତରକାରୀ ରୋଷେଇ ହୁଏ, ଦେଶୀ ମଟନ୍। ଦେଖିପାରୁଥିବେ ଆପଣମାନେ ହେଇ ଆସିଲାଣି ଜିନିଷଟା ପୁରା। ଯୁଥୁନି ମୋ ମା ଏବେ ଆସିଲା, ତାକୁ କାଢ଼ିକି ମୋ ମା ରାନ୍ଧିବ ଫୁଲ୍ ତରକାରୀଟା ଆଉ। ଭଜା ଭାଜି ଭଜା ଭଜାର ଦାୟିତ୍ୱ ମୋତେ ଦେଇଥିଲା, ମୋର ଭାଜି ଦେଇକି ରଖିଦେଲେ। ଏବେ ସେ ତରକାରୀ କେମିତି ହବ କ'ଣ ହବ ସେ କରିବ, ମୁଁ ଏବେ ଭିଡ଼ିଓ ବନେଇବି। ତେଲ ପଡ଼ିଯାଇଛି ଆଉ ଚିନି ବି ତା ସହିତ ପଡ଼ିଯାଇଛି, ମସଲା ବଟା ହେଇକି ରହିଛି। ମୋ ମା ଏଠି ପିଆଜ ଛଡ଼ଉଛି। ତରକାରୀଟା କେମିତି ସନ୍ତୁଳା ଯିବ ଦେଖିବା ଆମେ ମାନେ, କେମିତି ହେଉଛି ବି ଦେଖିବା, କେମିତି ସନ୍ତୁଳା ଯିବ, କେମିତି ତାର ଟେଷ୍ଟ କରାଯିବ, କ'ଣ କ'ଣ ପଡ଼ିକି ତାକୁ ଦେଖିବା। ଚିନି ଯେଉଁ କଳାରେ ପଡ଼ିଥିଲା ସେ କ'ଣ ଫେଣ ଭଳିଆ ବାହାରିଲାଣି, ହେଇ ଆସିଲାଣି କଲର୍। ମୋ ମା ତ କହିଦେଲା ଆଉ କଲର୍ ହେଲାଣି, ତାର ପିଆଜ ପଡ଼ିଲା।
ମାମା ମସଲା ଆଉ କଲର୍ ଗୁଣ୍ଡ କାଢ଼ିଲେ, ପିଆଜ ଟିକେ ହେଇ ଆସିଲାଣି। ପିଆଜ ଏବେ ହେଇ ଆସିଲାଣି, ମସଲା ଏବେ ମୋ ମା ଚଢ଼େଇଲେ, ମସଲାକୁ ଏବେ ଭଲସେ କଷାଯିବ। ଆମର ଏବେ ହେଇଗଲା ମସଲା, ଆମର ଏବେ ହେଇଗଲା, ସବୁ ମସଲା ମସଲି ପଡ଼ିଛି, ତେବେ ତାକୁ କଷା ଭଲସେ କଷା ଚାଲିଛି। ଏବେ ସେ ପଣସ ଆଳୁ ଚଢ଼ା ହେଲା, କଷା ଯିବ, ଅଳ୍ପ ପାଣି ଦିଆ ହେଇକି ଏବେ କଷାକଷି ଚାଲିଛି। ପାଣି ଦିଆ ହେଇଗଲା, କଠା ତରକାରୀକି ଏବେ ଛଡ଼ାଯିବ, କରେଇ ଭିତରେ ଫୁଟିବ ଖାଲି, ସେ ବାକି ରହିଲା ତାପରେ ପୁରା ରେଡ଼ି ହବ। ଆଉ ଟିକେ ପରେ ଫୁଟି ସାରିଲା ପରେ ଆମେ ଖାଇମୁ। ଆଉ ମୋର କଠା ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା, ଫୁଟୁଛି ସିଏ, ତାପରେ ହେଇଯିବ ଆଉ। ହେଇସାରିଲା ପରେ ସମସ୍ତେ ମିଳିମିଶିକି ଖାଇମୁ। ଫ୍ରେଣ୍ଡ ମାନେ ଯେଉଁମାନେ ଦେଖୁଥିବେ ସେମାନେ କହିବେ କେମିତି ହେଇଛି, ଆପଣ ତ ଟେଷ୍ଟ କରିପାରିବେ ନାହିଁ, ଯାହାବି ହେଲେ ଆମେ ଖାଇମୁ, ଆପଣ ଦେଖିକି କହିବେ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ହୋଇଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ।